ଟାଇମ୍ ହେଇଗଲା, ଏବେ ଖାଇଦିଅ, ଖାଇକି ଶୋଇବ ଏଠି। ଶୋଇବା ଟାଇମ୍ ହେଇଗଲା, ଶୋଇବେ ଶୋଇବେ। ହଁ, ସେ ଅଖା ପକେଇଲେ ସେ ଶୋଇବେ, ଦେଖୁନ ଅଖା ପଡ଼ିବ, କେମିତି ଟାଣିକି ଶୋଇବେ ଦେଖ। ଆସ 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 ଆସ, ଯା ଏବେ ଶୋଇପଡ଼, ଶୋଇପଡ଼, ଯା ଯା ଏବେ ଶୋଇପଡ଼, ଶୋଇପଡ଼। ହଁ, ଏ ସେ ଶୋଇପଡ଼ିବ, ଯା ଏବେ ଶୋଇପଡ଼, ଶୋଇପଡ଼। ଏ ଖାଇଲା ଏବେ ଶୋ। ଏଇ ଏଡ଼ା ଆ ଆ ଆ ଏଡ଼ିଗା, ଚାଲ ଚାଲ ଶୋଇବୁ, ଚାଲ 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 ଏଠି ଶୁଆ ଶୁଆ।